ଆମକୁ ଖବର ମିଳିଲା 7:30 ବେଳେ ସକାଳେ ଆମେ ସେଠି ପହଞ୍ଚିଲୁ 8:30 ମଧ୍ୟରେ ଆଉ 3 ଘଣ୍ଟା କୁମ୍ବିଂ ଅପରେସନ୍ ପରେ ଆମେ ଗୋଟେ ଜାଗାକୁ ପହଞ୍ଚିଲୁ। ସେତେବେଳେ ଆମେ ପହଞ୍ଚିଲୁ ସେଠି ମାଓଇଷ୍ଟ ଆଉ ତାଙ୍କ ସାଙ୍ଗରେ ମିଲିସିଆ ତାଙ୍କ ସପୋର୍ଟର୍ସ ଗୋଟେ ମିଟିଂ ଭଳିଆ ହେଉଥିଲା ଗୋଟେ ଡଙ୍ଗର ଉପରେ। ଆମେ ଅନୁମାନ କରିକିରି ଭାବୁଛୁ କି ଆଖାପାଖି 10-12 ୱିଥ୍ ୱେପନ୍ସ ଆର୍ମସ୍ ସାଙ୍ଗରେ ଆଉ ବ୍ଲାକ୍ ୟୁନିଫର୍ମରେ କିଛି ଲୋକ ଥିଲେ, ବାକି ସବୁ ସପୋର୍ଟର ମିଲିସିଆ ସିଭିଲ୍ ଡ୍ରେସ୍ରେ ଥିଲେ। ସେତେବେଳେ ଆମେ ପହଞ୍ଚିଲୁ ସେ ସ୍ପଟ୍କୁ, ଆମେ ତାଙ୍କୁ ଦେଖିଲୁ, ସେମାନେ ଆମକୁ ଦେଖିଲେ, ସେମାନେ ଫାୟାର ଖୋଲିଲେ। ଆମେ କହୁଥିଲୁ ତାଙ୍କୁ କି ପୋଲିସ ଅଛୁ, ଆମେ ଡିକ୍ଲେୟର କଲୁ। ତାପରେ ବି ସେମାନେ ଫାୟାରିଂ କଲେ, ଆମେ ସେଲ୍ଫ ଡିଫେନ୍ସରେ ଆମେ ବି ଫାୟାର କଲୁ। ତାପରେ ଫାୟାରିଂ ହେଲା ପରେ ସେମାନେ ଧରିକିରି ପଳାଇ ଯାଇଛନ୍ତି। ସପୋର୍ଟରମାନେ ସେଠି ବି କିଏ ନଥିଲେ, କିଏ ମିଳିଲେନି। ସେ ସ୍ପଟ୍ରୁ ଆମେ 3 ସିଙ୍ଗିଲ୍ ବ୍ୟାରେଲ୍ ଗନ୍ ଆଉ ଏକ୍ସପ୍ଲୋଜିଭ୍ ୱିଥ୍ 1/2 kg ଇନ୍ ଟିଫିନ୍ ବକ୍ସ, ଦେଟ୍ ଇଜ୍ ଟିଫିନ୍ ବମ୍ବ ୱିଥ୍ ଅପରେଟିଂ ମେକାନିଜମ୍, 30 meters ୱାୟର୍, 2 ଡିଟୋନେଟର୍ସ, 1 ସ୍ୱିଚ୍ ଆଉ ଅନ୍ୟାନ୍ୟ ଜିନିଷ ଲାଇକ୍ ପଲିଥିନ୍ ସିଟ୍ସ 3, ବ୍ଲାଙ୍କେଟ୍ 2, ସୁଜ୍, ଚାପଲ, ସଲ୍, ୱିଣ୍ଟର ଜ୍ୟାକେଟ୍ସ, ଗାମୁଛା, ଲୁଙ୍ଗି, କ୍ଲୋଥ୍ ବ୍ୟାଗ୍ ମାନେ ହାୱର୍ ସ୍ୟାକ୍, ଯେଉଁ ଠେଲା ବ୍ୟାଗ୍, ୱାଟର ଜାର୍ସ, ସେମାନେ ୱାଟର ଜାର୍ କ୍ୟାରି କରନ୍ତି ସବୁ। ତ 10 ୱାଟର ଜାର୍ ଆମେ ସିଜ୍ କରୁଛୁ, ତା ଅର୍ଥ ମୋର ଦେନ୍ 10-12 ଥିବେ ସେଠି। ୱାଟର ଡ୍ରମ୍ ଗୋଟେ, ପ୍ଲାଷ୍ଟିକ ଡବା, ଷ୍ଟିଲ୍ ମଗ୍, ପ୍ଲାଷ୍ଟିକ ମଗ୍, ନାଇଫ୍, ସ୍କ୍ରୁଡ୍ରାଇଭର୍ସ, ମଲ୍ଟାଇ ଚାର୍ଜର ପିନ୍, କୋଡେକ୍ସ ୱାୟର୍ ୱିଥ୍ ଡିଟୋନେଟର୍ସ, ସୋଲାର ପ୍ଲେଟିକ୍, ରେଡ଼ିଓ ସେଟିକ୍, ଚପଲ, ଏସବୁ ଆମେ ସେଠୁ ସିଜ୍ କଲୁ। ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ମାଓବାଦୀମାନଙ୍କର କ୍ୟାଜୁଆଲିଟି ଖବର କିଛି ଆମ ପାଖରେ ନାହିଁ। କୁମ୍ବିଂ ବର୍ତ୍ତମାନ ବି ଚାଲୁଛି ସେ ଏରିଆରେ। ବର୍ତ୍ତମାନ ଯେଉଁ ଘଟଣା ଘଟିଛି, ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି, ସେଥିରେ ଖାଲି DVF ଟିମ୍ ଅଛି, ଡିଷ୍ଟ୍ରିକ୍ଟ ଭଲଣ୍ଟରୀ ଫୋର୍ସ କଲାହାଣ୍ଡି ଡିଷ୍ଟ୍ରିକ୍ଟର। ସାର୍ କାଲି ନୂଆପଡ଼ା, ଆଜି କଲାହାଣ୍ଡି, ତ ଆଗକୁ